हाय हेलो फ्रेंड्स नमस्कार मु सोनी आपण मान हाशटैग बानी क्रिएशन चैनल को बहुत बहुत स्वागत करछि। शुभ सकाळ केमिति अछथि आपण माने दिनटी भलरे जाऊ। आज तो गुरुवार आज मो वीडियो कोन पे कहली आज मु मसला उपमा बनौछि। मसला उपमार वीडियो करी देखि आपण मान हम तार एबे आसली गाधी की पूजा छाड़ी के आसली संगे रखनी रखी आपण कथा होछि ହେଇଗଲା ଉପରଟା କ୍ଲିନ୍। ଚାଲନ୍ତୁ ଫାଷ୍ଟ ଆମେ ସୁଜି ଭାଜିବା। ମୁଁ ସୁଜି ଭାଜିବାକୁ ବସେଇଦେଲି। ଆଉ ହେଉଛି ଗାଜର ଆଉ ବିଟ୍ ଆଉ କ୍ୟାପ୍ସିକମ୍ ପିଆଜ କାଟି ଦେଇଛି। ଟମାଟୋ ତ ଆମର ବେଶୀ ୟୁଜ୍ ହେଉନି କାହିଁକିନା ଏମାନଙ୍କୁ ମନା ଅଛି ସେଥିପାଇଁ ସୁଜି ଭାଜିବା ପକାଇଦେଲି। ବଡ଼ାଟେ ସୁଜି ନେଇଛି ଏଟାରେ ବଡ଼ାଟେ। ସତ୍ୟମ କ'ଣ କରୁଛୁ କେତେବେଳେ ଲେଖୁଛୁ ଲେଖୁଛୁ ଜଲ୍ଦି କାହିଁ କ'ଣ ଲେଖୁଛୁ ସରିଲା ଲେଖ ଜଲ୍ଦି ଲେଖେ। ଆଉ ଏବେ କ'ଣ ଲେଖୁ 4 जा 60 15 4 जा 60 15 5 जा 75 6 जा 90 बस बोलो रे लिख 9 जा 135 15 10 जा 150 गुड बॉय। आ कौन लिखु सरला एति नहीं 16 के लिखियो कौन दी मु एबे टिके ब्रेड भाज देबी। ब्रेड टिके पकेबी पूरा स्ट्रांग जिन रहियो। कौन कौन रानी देले प्लस माइनस करू 1 2 3 4 5 1 2 3 4 5 6 वो कर सारे एबे गाजर बीट सब भाजी ଟିକେ ଲୁଣ ପକେଇ ତା ଘୋଡ଼େଇ ଦେଇଛି ଟିକେ ଟିକେ ସିଝିଯିବ ଟିକେ କମ୍ ଜଲରେ। ତୁ କ'ଣ ଷ୍ଟାର୍ଟ କଲୁ ନା ନାଇଁ ରେ स्टार्ट कर ले 1 2 3 4 5 6 7 8 5 6 7 8 1 2 3 4 5 6 7 ଆରେ ଲେଖା ତ ଏତେ କ'ଣ କରୁଛୁ 1 2 3 4 5 7 8 9 10 11 12 1 2 3 4 5 6 7 8 9 ଗୋଟେ ଗାର ଏକ୍ସଟ୍ରା ହେଇଯାଇଛି। 1 2 3 4 6 7 8 1 8 9 10 11 now for the one okay ଏଇଠି ରଖୁ ନା ଏଇଠି ରଖୁ ଆଉ ଏଇଠି ଲେଖେ ଏଇଠି ୱାନ୍ ଲେଖେ 6 ऊपर है ना 1 2 3 4 5 6 1 2 3 1 2 3 4 5 6 7 4 1 2 3 4 5 6 7 8 पागल हेलो हां सब के ना छोड़ देला ना इटा छोड़ा आ इट जो इटरटा करे 7 7
8, 9, 10. गुड 1, चलो 1, 2, 1, 2, 3, 4, 5, 6. तू सब जा करे 1 रखी. हाँ 1, 0. 1. एपटे ना ये रखू ना हो करे तू सियाड़ कौन करिक आस हो कर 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 भजा टे हम ହେଇଗଲା ଗାଜର ଭଜା ଏବେ କ'ଣ କରିଦେବି ମସଲା ଉପମା ଜିରା ସୋରିଷ ବିଟ୍ ଡାଲି ପକେଇଦେଲି ପିଆଜ ପକେଇଦେଲି ମୁଁ ଫୁଟଣ ପତ୍ରଟା ପରେ ପକାଉଛି ଲାଷ୍ଟ ନାହିଁ ଟିକେ ପିଆଜ ଧରା ଏଗୁଡ଼ା ହେଇସାରିଲା ପରେ ମୁଁ ପକାଉଛି କ୍ୟାପ୍ସିକମ୍ ପକେଇଦେଲି ହେଲା ତୋର 4, 5, Good 6, boy. 7, 8, 9, 10. ଆದ್ರೆ ଏଇଟା ଲେଖୁ ତ କରିଦେ ଜଲ୍ଦି କରିଦେ ଫୁଟଣ ପତ୍ର ପକେଇଦେଲି ଗାଜର ବି ପକେଇଦେବି ଆଉ ଟିକେ ଭାଜି ହେବ ଟିକେ ଅଦା ରସୁଣ ବଟା ପକେଇଦେବି ବ୍ରେଡ୍ ଯାକ କେତେ କ୍ରିସ୍ପି ହେଇଛି ହେଲା ମଣିଷ ପରି ମଣିଷ ହବୁ ମୋ ସୁନା ଧନ 4 + 5 9 5 plus 5. 10 କିନ୍ତୁ ପୁରା ମନରେ ସବୁ ରଖିବାର ଅଛି 1, 2, 3, 4, 5, 6. 2, 3, 4, 5, 6, 7, 8. 1, 2, 3, 4. ଆମ ଭଜା କ'ଣ ହେଲା ଦେଖ ଆଉ ଟିକେ ହବ ପକେଇ ଓମ୍ କ'ଣ ଲେଖିଲା ନା ନାଇଁ ନା ହେଇଗଲା ଭଜା ଏଥର ଗରମ ପାଣି ଦେଇଦେବା ହେଇଗଲା ପାଣି ଦିଆ ଟିକେ ଲୁଣ ପକେଇଦେବା ଆଉ ଟିକେ ଚିନି ଦେ ଜଲ୍ଦି ଜଲ୍ଦି ଲେଖିଦେଲେ ପଳଉ ତୋତେ ରାନ୍ଧିବି ହଁ ଗୁଡ୍ ବୟ ନା 3 ଥର ଦେଇଦେଲେଣି ଆଉ କ'ଣ ଲେଖିବାକୁ ନା ଆଉ ଏବେ 3 times ହେଲାଣି ମାନେ ଫାଷ୍ଟ ଟେବୁଲ ଲେଖିଲୁ ତାପରେ 2ଟା ପ୍ଲସ୍ ଆଉ ଥରେ ଯିବୁ ଆଉ ଆଉଥରେ ବାଇନାସ୍ ଲେଖିବା ଗୁଡ୍ ଜଲ୍ଦି ଲେଖିଦେ ସାରିଦେ ବସିବା ଖେଳିବ ମୁଁ ସୁଜି ପକେଇ ଘାଣ୍ଟିଦେଲି ଏବେ ବ୍ରେଡ଼ଟା ପକେଇଦେଇ ଖାଲି ଉପରେ ଥିବ ଖାଇଲା ବେଳକୁ ତାକୁ ମିଶେଇ ଦେବାର ଅଛି ହେଇଗଲା ମୋର ମସଲା ଉପମା ଜିନିଷର କମ୍ ଅଛି ମାତ୍ର ଟେଷ୍ଟି ଲାଗୁଛି ଏତେ ଜୋରରେ କିନ୍ତୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଟିକେ ଘିଅ ପକେଇଦେଲେ ବଢ଼ିଆ ଲାଗିବ ହେଇଗଲା ମୋର ମସଲା ଉପମା ତାକୁ ମୁଁ ଘୋଡ଼େଇକି ରଖିଦେଲି ହେ ସାଙ୍ଗମାନେ ଆଉ ଆଜି ତ ମସଲା ଉପମା ବନେଇଲି ମୋ ପିଲାମାନେ ଖାଇଲେ କହିବେ ଭଲ ହେଇଛି କି ନାହିଁ ନିଶ୍ଚୟ ଭଲ ଲାଗିବ ବଢ଼ିଆ ଲାଗୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ରହୁଛି ନମସ୍କାର ବାଏ